ଜୟ ଗୁରୁ। 2016 ମସିହା। ବର୍ତ୍ତମାନର ସତ୍ସଙ୍ଗର ଆଚାର୍ଯ୍ୟ ଦେବ ସେତେବେଳେ ସତ୍ସଙ୍ଗର ମୁଖ୍ୟ ପ୍ରଶାସକ। ସେହି ସମୟରେ ଭାରତର ବିଭିନ୍ନ ପ୍ରାନ୍ତରେ ଦୀକ୍ଷା କାର୍ଯ୍ୟ ପାଇଁ ଆଚାର୍ଯ୍ୟ ଦେବ 100 ଦିନର ଦୀକ୍ଷା କାର୍ଯ୍ୟକ୍ରମ କରୁଥାନ୍ତି। ଏମିତି ଏକ ସମୟରେ ଗୁଜରାଟର ଭଦୋଦରା ସହରକୁ ଟ୍ରେନ୍ ଯୋଗେ ଆଚାର୍ଯ୍ୟ ଦେବ ଯାତ୍ରା କରୁଥିଲେ। ସମୟ ରାତ୍ର। ହଠାତ୍ କେହି ଜଣେ ବ୍ୟକ୍ତି ଏକ ଷ୍ଟେସନରେ ସେହି ଟ୍ରେନ୍ରେ ବସିଥିବା ଡବାକୁ ଯେଉଁଥିରେ ଆଚାର୍ଯ୍ୟ ଦେବ ଥିଲେ ଉଠିଥିଲେ। ଆଉ ଉଠିଲା ପରେ ସେ ଡାକ ଛାଡ଼ିଥିଲେ, ମିଷ୍ଟର ଚକ୍ରବର୍ତ୍ତୀ, ମିଷ୍ଟର ଚକ୍ରବର୍ତ୍ତୀ, ମିଷ୍ଟର ଚକ୍ରବର୍ତ୍ତୀ କେହି ଅଛନ୍ତି? ଆଚାର୍ଯ୍ୟ ଦେବ ବା କାହିଁକି ଭାବିବେ ତାଙ୍କୁ କିଏ ଏହି ଅଜଣା ସହରରେ ମିଷ୍ଟର ଚକ୍ରବର୍ତ୍ତୀ କହି ଡାକୁଥିବେ। ତେଣୁ ଆଚାର୍ଯ୍ୟ ଦେବ ନୀରବରେ ବସି ଶୁଣୁଥିଲେ। କିନ୍ତୁ ବ୍ୟକ୍ତି ଜଣକ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଡାକି ସାରିଲା ପରେ ମଧ୍ୟ କେହି ଉତ୍ତର ନ ଦେବାରୁ ଆଚାର୍ଯ୍ୟ ଦେବ ଜଣାଇଥିଲେ, ଏଇଠାରେ ଜଣେ ମିଷ୍ଟର ଚକ୍ରବର୍ତ୍ତୀ ଅଛନ୍ତି। ତାପରେ ସେହି ବ୍ୟକ୍ତି ଜଣକ ଆଚାର୍ଯ୍ୟ ଦେବଙ୍କ ପାଖକୁ ଆସି କହିଥିଲେ, ଆପଣ ମିଷ୍ଟର ଚକ୍ରବର୍ତ୍ତୀ? ଆଚାର୍ଯ୍ୟ ଦେବ ହଁ କହିବାରୁ ସେ ଆଚାର୍ଯ୍ୟ ଦେବଙ୍କ ହାତକୁ 2ଟି ପ୍ୟାକେଟ୍ ବଢ଼ାଇଥିଲେ। ଆଚାର୍ଯ୍ୟ ଦେବଙ୍କ ପାଖରେ ଥିବା ଭକ୍ତ ସେହି ପ୍ୟାକେଟଟିକୁ ଗ୍ରହଣ କରିଥିଲେ ଏବଂ ସେ ବ୍ୟକ୍ତି ଜଣକ ଚାଲିଯିବା ପରେ ପ୍ୟାକେଟ୍ ଖୋଲି ଦେଖିବାକୁ ମିଳିଥିଲା ସେହି ପ୍ୟାକେଟ୍ ମଧ୍ୟରେ ଅନ୍ନ ଏବଂ ତରକାରୀ ଅଛି। ତାହା ତ ଆଚାର୍ଯ୍ୟ ଦେବଙ୍କର ଖାଦ୍ୟ ପାଇଁ କେବେ ହିଁ ନଥିଲା, କାରଣ ଆଚାର୍ଯ୍ୟ ଦେବଙ୍କର ଖାଦ୍ୟ ସେତେବେଳେ ଥିଲା ଦୀକ୍ଷା ସମ୍ପୂର୍ଣ୍ଣ 100 ଦିନର ଦୀକ୍ଷା କାର୍ଯ୍ୟକ୍ରମ ମଧ୍ୟରେ ଦିନବେଳା 1 ରୁଟି ଆଉ ରାତ୍ର କାଳରେ 2 ପଟ ରୁଟି, ଏହା ହିଁ ତାଙ୍କର ଖାଦ୍ୟ ଥିଲା। ତେଣୁ ସେ ଅନ୍ନ ପ୍ୟାକେଟ୍ 2ଟିକୁ ଆଚାର୍ଯ୍ୟ ଦେବ ନିର୍ଦ୍ଦେଶ ଦେଲେ ସାଇତି ରଖିବା ପାଇଁ ଏବଂ ପରବର୍ତ୍ତୀ ଷ୍ଟେସନରେ ଯେତେବେଳେ ଟ୍ରେନ୍ ରହିବ ସେତେବେଳେ ଟ୍ରେନ୍ରୁ ଓହ୍ଲାଇ ପ୍ଲାଟଫର୍ମର ଅନ୍ଧାରିଆ ଜାଗାରେ 2 ଜଣ ବସିଥିବେ, ସେମାନଙ୍କୁ ଏହି ଅନ୍ନ ପ୍ୟାକେଟ୍ 2ଟି ଦେଇଦେବା ପାଇଁ ଆଚାର୍ଯ୍ୟ ଦେବ ନିର୍ଦ୍ଦେଶ ଦେଲେ। ଠିକ୍ ସମୟରେ ପରବର୍ତ୍ତୀ ଷ୍ଟେସନରେ ଟ୍ରେନ୍ ରହିବା ପରେ ଭକ୍ତମାନେ ଯାଇ ଖୋଜିଥିଲେ, କିନ୍ତୁ କିଛି ସମୟ ପରେ ଫେରି ଆସି ଆଚାର୍ଯ୍ୟ ଦେବଙ୍କୁ ଜଣାଇଥିଲେ, କାହିଁ ସେମିତି କେହି ବ୍ୟକ୍ତି 2 ଜଣ ଆମେ ପାଇଲୁ ନାହିଁ ଯାହାକୁ ଏହି ପ୍ୟାକେଟ୍ 2ଟି ଦେବୁ। ତ ଆଚାର୍ଯ୍ୟ ଦେବ ସେତେବେଳେ ଜଣାଇଲେ, ମୁଁ ତୁମମାନଙ୍କୁ ଅନ୍ଧାରିଆ ଜାଗାରେ ଖୋଜିବା ପାଇଁ କହିଥିଲି, ତୁମେ ଆଲୋକମୟ ଜାଗାରେ ଖୋଜିଲେ ମିଳିବେ ନାହିଁ। ଅନ୍ଧାରିଆ ଜାଗାରେ ଦେଖିବ 2 ଜଣ ବସିଥିବେ, ସେଇ 2 ଜଣଙ୍କୁ ହିଁ ଏହି ଖାଦ୍ୟ ପ୍ୟାକେଟ୍ ଦେବାକୁ ହେବ। ପୁଣି ଥରେ ସେମାନେ ଓହ୍ଲେଇ ଯାଇଥିଲେ। ଓହ୍ଲେଇ ଯାଇ ଅନ୍ଧାରିଆ ଜାଗାରେ ଖୋଜିଲା ବେଳକୁ ସତକୁ ସତ 2 ଜଣ ବସିଛନ୍ତି। ସେମାନଙ୍କୁ ପଚାରିବାରୁ ସେମାନେ ଉତ୍ତର ଦେଇଥିଲେ, ଆମେମାନେ ଲରିର ଖଲାସି, କିନ୍ତୁ ତାଙ୍କର ଟ୍ରକ୍ ଖରାପ ହୋଇଯିବାରୁ ସେମାନେ ଆଗକୁ ବା ପଛକୁ ଫେରି ନ ପାରି ଅଟକି ରହିଛନ୍ତି। ଆଉ ସେମାନଙ୍କ ପାଖରେ କୌଣସି ଅର୍ଥ ନଥିବା ହେତୁ ସେମାନେ ସାରା ଦିବସ ଭୋକ ଉପାସରେ ଅଛନ୍ତି ଆଉ ଅପେକ୍ଷା କରିଛନ୍ତି ଦିନ ହେଲେ ସେମାନେ କିଛି ଯୋଗାଡ଼ କରିବେ ବା ବ୍ୟବସ୍ଥା କରିବେ। ଏହା ଶୁଣି ଭକ୍ତମାନେ ସେମାନଙ୍କୁ କହିଲେ, ଏହି ଗାଡ଼ିରେ ଆଚାର୍ଯ୍ୟ ଦେବଙ୍କର ପୁତ୍ର ଅଛନ୍ତି ଆଉ ସିଏ ଆପଣଙ୍କ ପାଇଁ ଏହି ଖାଦ୍ୟ ପଠାଇଛନ୍ତି। ତାପରେ ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ 2ଟି ବଢ଼ାଇଥିଲେ। ସେମାନେ ଭାବବିହ୍ୱଳ ହୋଇ ଜଣାଇଥିଲେ, ସେମାନେ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିନାହାନ୍ତି, କିନ୍ତୁ ସେମାନଙ୍କର ମା ଠାକୁରଙ୍କର ଚରଣାଶ୍ରିତ। ତାପରେ ସେମାନେ ଆନନ୍ଦ ମନରେ ଖାଦ୍ୟ ପ୍ୟାକେଟ୍ 2ଟିକୁ ଖୋଲି ଆହାର ଗ୍ରହଣ କରିଥିଲେ ଏବଂ ଯାହା ପରବର୍ତ୍ତୀ ସମୟରେ ସେମାନେ ଘରକୁ ଫେରିଗଲା ପରେ ଠାକୁରଙ୍କର ଚରଣାଶ୍ରିତ
ହୋଇଥିଲେ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମମ୍।